ପାଣ୍ଡିଆ ପଥର ଡେକୋରେଟିଭ ପଥରଖଣି ପରିବେଶ ମଞ୍ଜୁରୀ ଜନଶୁଣାଣି ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅଧୀନ ପାଣ୍ଡିଆ ପଥର ଗ୍ରାମ ନିକଟରେ ଡେକୋରେଟିଭ ପଥରଖଣିର ପରିବେଶ ମଞ୍ଜୁରୀ ସର୍ବସାଧାରଣ ଜନ ଶୁଣାଣି ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆୟୋଜନରେ ଆଜି ପାଣ୍ଡିଆ ପଥର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର 20.566 ହେକ୍ଟର ପରିମିତ ଅଞ୍ଚଳରେ ଜୟ ମିନେରାଲ୍ସ ନାମକ ସଂସ୍ଥା ରାଜ୍ୟ ସରକାରଙ୍କ ଅନୁମତିକ୍ରମେ ଆଗାମୀ କିଛି ବର୍ଷ ଲାଗି ପାହାଡ଼ ଲିଜ୍ ସୂତ୍ରରେ ନେଇଥିବା ବେଳେ ଆଜି ତା'ର ପରିବେଶ ମଞ୍ଜୁରୀ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଟ୍ରାଡିସନାଲ୍ ପଡ଼ି ପ୍ରଦୂଷଣ ବୋର୍ଡ଼ର ଆଞ୍ଚଳିକ ଅଧିକାରୀ, ସ୍ଥାନୀୟ ତହସିଲଦାର, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ଅଞ୍ଚଳବାସୀ ଏହି ଜନଶୁଣାଣିରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।